କୁମ୍ଭୀରଟା କହିବା ପାଇଁ ଗଲେ ରାଜନଗରଟା ହଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ। କୁମ୍ଭୀର ଏମିତି ବହୁତ ଥର ଆଟାକ୍ କଲାଣି, ମୋ ପାଖାପାଖି ବହୁତ ଥର ଏମିତି ଆସିଲେଣି କୁମ୍ଭୀର, କୁମ୍ଭୀର ମଧ୍ୟ ଧରା ହଉଛି। ଇଏ କୁମ୍ଭୀର ମାସେ ହେଲା ଆସିଲାଣି ଗାଁକୁ, ବନ ବିଭାଗକୁ ପାଖାପାଖି ବହୁତ ଥର ବି ଜଣାଗଲାଣି, କିନ୍ତୁ ତାଙ୍କର ଅସାବଧାନତା ହେତୁ ଆଜି ଯାହା ବି ଗ୍ରାମବାସୀ ବୃନ୍ଦ ମାନେ ଯାହା ବି ହେଲେ ଗୋଟେ ପଦକ୍ଷେପ ନେଲେ ଆଉ କୁମ୍ଭୀରଟି ଧରିଲେ। ଏଇ କୁମ୍ଭୀର ଆମର ଯିଏ ଅଛନ୍ତି ହରିବାବୁଙ୍କ ପୋଖରୀରୁ କେନାଲରୁ ଆସିଛି କୁମ୍ଭୀର। ହଁ, ବନ ବିଭାଗକୁ ଖବର ଦିଆଗଲା, କିନ୍ତୁ ଆଜିକୁ ଦିଆଯାଇଥିଲା, କିନ୍ତୁ ତାଙ୍କର ଅସାବଧାନତା ହେତୁ ଆମକୁ କହିଲେ ତମେ ଦଳ ଛାଣିଦିଅ, ଇଏ କରିଦିଅ, ମାଛ ବି ବହୁତ ସାରା ବି କ୍ଷୟକ୍ଷତି ବି କରିଛି। ଆମେ ଏହାଦ୍ୱାରା ସରକାରଙ୍କ ପ୍ରତି ଅନୁରୋଧ କରୁଛୁ, ୟା ପ୍ରତି ବହୁତ ସାରା ଦୃଷ୍ଟି ଦେବେ, କାରଣ ବହୁତ ସାରା ଦୃଷ୍ଟି ଦେବେ, କାରଣ ଏ ଅଞ୍ଚଳରେ ଏମିତି ବହୁତ ସାରା କୁମ୍ଭୀର ଆକ୍ରମଣ ହେତୁ ବହୁତ ମତ୍ସ୍ୟଜୀବୀଙ୍କର କ୍ଷୟକ୍ଷତି ଘଟୁଛି। ମୋର ଗଜରାଜପୁର, ମୋ ଘର ପ୍ରଦୀପ ବରାଳ, ବାପାନା ଦଶରଥ ବରାଳ। କୁମ୍ଭୀର ମାସକ ତଳେ କେନାଲରୁ ଉଠିକି ଆସିଥିଲା, ମାନେ ଇଏ କରି ଲାଇନ କରିଥିଲା ଆମ ପୋଖରୀ କତିକି, ଆଉ ପୋଖରୀରେ ମାଛ ଛାଡ଼ିଛି ମୁଁ ସେଇଥିପାଇଁ। ଆଉ ମୁଁ ମତେ ସେ କହିଲେ କି ମାଛ କୁମ୍ଭୀର ଆଇଛି, ଆମେ ପ୍ରଶାସନକୁ କହିଲୁ, ପ୍ରଶାସନ ଆଇଲେ ତାଙ୍କୁ ଦେଖିଲେ କୌଣସି ଆକ୍ସନ ନେଲେ ନାହିଁ। ଫେର ଶିକାର ରହିଛି ମାଛ ଖାଇ ସଫା କରିଲା, ଫେର ଅନ୍ୟ ପୋଖରୀ ଆଜି ଆସି ଆଉ ଗୋଟେ ପୋଖରୀ ବସିଲା। ଏ ପୋଖରୀରେ ଆମେ ଘରୁ ଆଜି ସକାଳେ ମୋ ସ୍ତ୍ରୀ ଯାଇଥିଲା ଘର ନିତ୍ୟକର୍ମ କରିବା ପାଇଁ, ମାନେ ପୋଖରୀକି, ଆଉ ପୋଖରୀରୁ ଦେଖିଥିଲା ପୋଖରୀଟା ସେ କୁମ୍ଭୀର ଭାସୁଛି, ଆମେ ସେ ଦେଖିକି ଭୟ ହେଇଗଲା। ଆସିଲା ଘରକୁ ଆସିକି ମତେ କହିଲେ ସେଠି ମୁଁ 10-15 ଲୋକ ନେଇ ଦେଖିବାକୁ କୁମ୍ଭୀର ଭାସୁଛି, ସେ ଫଟୋ ବି କରିଦେବୁ, ଫଟୋ କରି ପ୍ରଶାସନ ଜଣେଇଲି, ତାଙ୍କର ଆଇଲେ ଦେଖିକି ପଳେଇଲେ, କହିଲେ ତମେ ପୋଖରୀ ସଫା କର, ସେ ଇଏ କର, ଦଳ ଛାଣ, କାହିଁକି ଆମେ ଆସିବୁ ନା ଆସିବୁ ନା, କିନ୍ତୁ ଆମର ପିଲା ଛୁଆ ଆସିବୁ ପୋଖରୀକି, ଆମ ସବୁ ଡର ଭୟ ହେଇଗଲା। ଆମକୁ ଗାଁ ଲୋକ ନେଇ ଗୋଖାଠୁ ଜାଲ ଆଣି, ସେ ଜାଲ ବି ଏବେ ପଡ଼ିଛି, ଆମେ ଆଣି ତାକୁ ଏବେ ଧରିକି ତାକୁ ଉଦ୍ଧାର କରି ରଖିଲୁ। ମୋ ଦୁଇଟା ପୋଖରୀ ଆଦୌ ମାଛ ବିଲକୁଲ ସବୁ ଜାଳ ଖାଇଦେଇଛି, ମାସ ହେଲା ହିଁ ତାର ଖାଇ ସବୁ ସଫା କରିଦେଇଛି, ଜମା ଆମ ଜାଣ ନାହିଁ। ବନ ବିଭାଗ କର୍ମଚାରୀ ଆସିଲେ ତାଙ୍କୁ ଦେଖିକି ପଳେଇ ଗଲା, ଏବେ ଆସି କହୁଛନ୍ତି ଯେ ଆମେ ଦେଇଛୁ ଆମେ ନେଇ ପଳେଇବୁ, ତମେ ରାଜନା କଥାବାର୍ତ୍ତା କରିବ, ଆମେ କଣ କରିବୁ। ମୁଁ ଯୋଉ ମଝିରେ ଲୋକ ଦେଇଛି, ଲୋକ 10-15 ଲୋକ ନ କହିକି ଜାଲ ଏବେ ପୋଖରୀକୁ ଚାଲନ୍ତୁ, ଦେଖିବେ ପୋଖରୀ ସବୁ ପଡ଼ି ଜାଲ ବି ପଡ଼ି ବିଲକୁଲ ଏ ହେଇପାରୁଛି ନା, ଇଏ ତ କୌଣସି ଆକ୍ସନ ନେଲେ ନାହିଁ, ପ୍ରଶାସନ ଆକ୍ସନ ନେଲେ କଣ କରିବି। ମୁଁ ମୁଁ ଦଳ ଛାନାରେ ସବୁ ଭିଡିଓ କରିଛି, ଭିଡିଓ ବି ଅଛି ମୋ ପାଖରେ, ମୁଁ ଦଳ ଛାନାରେ ଭିଡିଓ କରିଛି ନା, ଗୋଟେ ଆଗରୁ କେବେ ମୁଁ ରହି ବାହାରେ ମୁଁ ଜାଣିନି, ମୁଁ ଏବେ କିନ୍ତୁ ମୁଁ ଏବେ ତ ମୁଁ ମାସେ ତଳେ ମୁଁ ରହିଛି, ମାସେ ହେଲା ଏ ମାସେ ହେଲା ଦେଖୁଛି ଆଉ।